ଦେଶର ମୁଖ୍ୟ ବିଚାରପତି ମାଙ୍କ ଠାରୁ ଠକ ମାରିନେଲା 2.5 କୋଟି। ବିଶ୍ୱାସରେ କାମ କରୁଥିବା ଲୋକଟି ଶେଷରେ ପଛାଇଲା ନାହିଁ ଠକିବାକୁ। ମୁଖ୍ୟ ବିଚାରପତି ବୋବଡେଙ୍କ ବୃଦ୍ଧାମା ଏତେ ଟଙ୍କା ଠକାମିର ଶିକାର ହେବା ଏବେ ପାଲଟିଛି ଚର୍ଚ୍ଚାର ବିଷୟ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେଉଛନ୍ତି ଶରଦ ଅରବିନ୍ଦ ବୋବଡେ। ନ୍ୟାୟ ବ୍ୟବସ୍ଥାରେ ତାଙ୍କ ସ୍ଥାନ ସବୁଠୁ ଉଚ୍ଚରେ। ହେଲେ ଏବେ ଏକ ବଡ଼ ଠକାମିର ଶିକାର ହୋଇଛି ତାଙ୍କ ପରିବାର। ଠକ ହାବୁଡ଼ରେ ପଡ଼ିଛନ୍ତି ତାଙ୍କ ମାଆ। 90 ବର୍ଷରୁ ଉର୍ଦ୍ଧ ତାଙ୍କ ମାଆ ମୁକ୍ତା ବୋବଡେଙ୍କ ଠାରୁ 2.5 କୋଟି ଟଙ୍କା ଠକି ନେଇଛି ଠକ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ମହାରାଷ୍ଟ୍ରର ନାଗପୁରଠାରେ ଥିବା ଆକାଶବାଣୀ ଛକରେ ମୁଖ୍ୟ ବିଚାରପତିଙ୍କ ମାଆଙ୍କ ନାମରେ ରହିଛି ଏକ ଜାଗା, ଯାହାକୁ ବିଭିନ୍ନ ପ୍ରକାର ଉତ୍ସବ ପାଳନ ପାଇଁ ଭଡ଼ା ସୂତ୍ରରେ ଦିଆଯାଇଥାଏ। ଏହାକୁ ବୁଝାସୁଝା କରିବା ପାଇଁ ତାପସ ଘୋଷ ନାମକ ଜଣେ ମ୍ୟାନେଜରଙ୍କୁ 10 ବର୍ଷ ତଳେ ନିଯୁକ୍ତ କରିଥିଲେ ବୋବଡେଙ୍କ ମାଆ ମୁକ୍ତା ବୋବଡେ। ତେବେ ମୁକ୍ତାଙ୍କ ଅଧିକ ବୟସ ଏବଂ ସ୍ୱାସ୍ଥ୍ୟ ଖରାପ ରହୁଥିବାରୁ ତାର ଫାଇଦା ଉଠାଇଥିଲେ ତାପସ ଘୋଷ। ମଣ୍ଡପରୁ ହେଉଥିବା ଆୟକୁ ପୈଠ କରୁନଥିଲେ ମୁକ୍ତାଙ୍କ ପାଖରେ। କାଗଜପତ୍ର ତଥା ପେମେଣ୍ଟ ରସିଦରେ ହେରଫେର କରି ଠକି ନେଇଥିଲେ ପ୍ରାୟ 2.5 କୋଟି ଟଙ୍କା। ଘଟଣା ବାବଦରେ ଜଣାପଡ଼ିବାରୁ ଏହାର ତଦନ୍ତ ଭାର ନେଇଥିଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି। सीताबर्डी पुलिस स्टेशन के अंतर्गत आकाशवाणी चौक में, जहां पर उन्होंने लोन की देखरेख के लिए और बुकिंग्स स्वीकार करने के लिए एक मैनेजर को रखा था करीब 13 साल से, जिसका नाम है तपस घोष। ये अक्यूज जो था उसने बुकिंग्स के पैसे जो लेता था वो बुकिंग के पैसे बैंक खाते में ना जमा करते हुए, जो पीड़ित हैं उनके बैंक खाते में ना जमा करते हुए उसका अपहार किया है, और इस अपहार के अलावा कुछ बनावट बिल उसने बनाए हैं जिसके थ्रू बिल उसने निकाल कर खुद के फायदे के लिए इस्तेमाल किए हैं। तदंत परे गिरफ होई चंती अभियुक्त। ତେବେ ଠକେଇର ମୂଲ୍ୟ 2.5 କୋଟିରୁ ଅଧିକ ହେବ ବୋଲି ମଧ୍ୟ ଅନୁମାନ କରୁଛି ଏସ୍ଆଇଟି ଏବଂ ଅର୍ଥନୈତିକ ଅପରାଧ ଶାଖା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।